नमस्कार जय जगन्नाथ माई यूट्यूब फैमिली कौन आप जानते यूनिट 3 एग्जीबिशन ग्राउंड रे स्टार्ट हो जाए खदी मेला एवं ताहा 31 जनवरी रु 14 फेब्रुआरी जाके खदी मेला पड़ो। तो जल्दी जल्दी जाकि खदी मेला एक्सप्लोर करंतु आ कौन सब जिनस आपन दरकार ताहा सब किणिकी नहीं आसतु। खदी मेला शुणिकी गोटे ना तो मन पड़ो निहाती जोटा कि हूँ महात्मा गांधी जो कपड़ा पिंधती आज्ञा हाँ से कपड़ा माने सबू आइटम खदी उपरे कहू गले चले ता सांग को संबलपुरी वस्त्र तो अभाव नहीं। मेला को जीवा पूर्वर मो मन में थिला बहुत डाउट कि मेला केते जाके चलो केतेटा माने समय रहिबो ता संग केते डेट रहिबो तो सेटा मु आज पूरा वीडियो रे ही कहबी तेणु करी वीडियो स्किप न करी पूरा एंड पर्यंत देखिबे। ता संग को जदि आपण चैनल नुआ आगो चैनल मध्ये सब्सक्राइब करिवे। तो खदी मेला 31 जनवरी रु 14 फेब्रुआरी जाके प्रदर्शनी पड़िया जोटा कि राम मंदिर पछपट ग्राउंड कि यूनिट 3 ग्राउंड आपड़ जहाँ भी कहींपारे। समय रहिबो दिन 11टा रु राति 10टा पर्यंत तेणुक समय देखिए आपन जाकि बुलिके आसीपारे। आ दिहिपर तो जो खरा होचे जीवा असंभव तेणुक आपन संध्या समय रे गले भीड़ भी एते रहुनी कम कम भीड़ रहुची तो आपन जाकि मेलाटी एक्सप्लोर करके आसीपारे। एठी स्टॉल टोटल 100टा रु 150टा पड़ी आ सबू स्टॉल रे सबु किछि खदी आइटम बिक्री होची किंतु खदी आइटम सांग को जदि ज्वेलरी रो दुकान किछि न होला तापरे को मेलार मजा आसीबो। तेणुक ज्वेलरी रो मध्ये 2-3टा दुकान अछि जोटा कि आपन वीडियो माध्यम रे देखिबे। संबलपुरी देखो कपड़ा सब खदी आइटम रे ही जाउची तेणुक संबलपुरी कपड़ा बहुत प्रकार बहुत भेराइटर थिला रेट मध्य हाई चार्ज थिला। प्रथम मु आपन कहि रखिया चाहूँगी जदि आपन संबलपुरी कपड़ार लभर तो संबलपुरी कपड़ा टिके बहुत दामी आसे तेणुक से अनुसार आपन पैसा नहीं जावा दरकार तो सेठी जाइकी माने किछि जेमती असुविधा न होय किना किणीर। तो ये जिते आम मेला बुलूँ बहुत प्रकार कपड़ा देखिलु पुओ पिलांकर झियो पिलांकर बहुत भल भल आइटम मध्य देखिलु। एबे चलो देखिबा आउ नेक्स्ट स्टॉल रे कौन सब अच्छी बिक्री होउची ताहा देखिबा आउ तार दाम मध्य पचारि बुझिबा।
ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି ଖଦି ମେଳାରେ ଏତେ ଶସ୍ତା ଜିନିଷ କିଛି ବି ବିକ୍ରି ହୁଏନି, ଯାହା ବି ବିକ୍ରି ହୁଏ ସବୁ ବହୁତ ଦାମୀ ଜିନିଷ। ତ ଏଇଠି ଆପଣଙ୍କୁ ଦେଖିବାକୁ ମିଳିଯିବ ଶାଗୁଆନ କାଠର ସବୁ ଫୁଲଦାନୀ ହେକା, ଯାହାକି ବହୁତ ରେଟ୍ ଥିଲା। ବିଶ୍ୱାସ କରିବେନି, ଗୋଟେ ଆମେ ଖାଲି ଚେୟାରଟେ ପଚାରିଲୁ, ତାର ଦାମ 15,000 କହିଲା। ଆଉ ଏଇଠି ଯେଉଁ ଗମଲା ଗୁରା ଦେଖାଯାଉଛି ଏଇଗୁରା ସବୁ ତାର ଦାମ 3,000 4,000। ବଙ୍କୁଲି ଗାଡ଼ି ତାର ଦାମ ଥିଲା 5,000। ଆଉ ଏଇଠି ଦେଖନ୍ତୁ ଘର ସଜେଇବା ପାଇଁ ହିଁ ବନ୍ଧୁକ, ଯେଉଁଗୁରା କି ନକଲି ବନ୍ଧୁକ। ଆମେ ଭାବିଥିଲୁ ଅସଲି ବନ୍ଧୁକ ତ କେବେ ବି ହେଇନଥିବ, ଗୁଳି ଫୁଟିଯିବ ଯେ ଶେଷ। ତ ଏଇଠି ବନ୍ଧୁକ ଦେଖିଥିଲୁ, ତାର ଦାମ ଥିଲା 5,000 ଟଙ୍କା ଗୋଟେ ପିସ୍କୁ। ତ ଏଇଠି ସବୁ ଶୋ ପିସ୍ ଟାଇପ୍ର ସେ ରଖିକି ବିକ୍ରି କରୁଥିଲେ, ତା ସାଙ୍ଗକୁ ବଡ଼ ବଡ଼ ଝୁଲା ହେକା ମଧ୍ୟ ବିକ୍ରି ହେଉଥିଲା। ବହୁତ ସାରା ଲୋକ କିଣିକି ମଧ୍ୟ ନେଉଥିଲେ। ବହୁତ ସୁନ୍ଦର ସୁନ୍ଦର ଜିନିଷ ହେଇଥିଲା, ମାନେ ପଇସା ହିସାବରେ ଜିନିଷ ମଧ୍ୟ ସେଇ ଟାଇପ୍ର ଥିଲା। କେତେ ସୁନ୍ଦର ଚେୟାର ଦେଖିପାରୁଥିବେ, ଡାଇନିଂ ଟେବୁଲ୍ କୁହନ୍ତୁ କି ଆପଣ ଛୋଟ ଛୋଟ ଷ୍ଟୁଲ୍ କୁହନ୍ତୁ କି ଚେୟାର କୁହନ୍ତୁ, ଆଉ ଚପଲ କି ଆପଣ କିଛି ଶୋ ପିସ୍ ରଖିବା ପାଇଁ ବି ଡେସ୍କ ସେଇ ଟାଇପ୍ର ମିଳିଯିବ। ତା ସାଙ୍ଗକୁ ଏଇଠି ଦେଖନ୍ତୁ କିଛି ମାନେ ଫଟୋ କଲେକ୍ସନ୍ ତାଙ୍କ ପାଖରେ ଅଛି, ଯେଉଁ ଫଟୋ ଗୁରା ବହୁତ ଭଲ ହେଇଛି। ପଟ୍ଟଚିତ୍ର ମଧ୍ୟ କହିପାରିବେ, ସେଗୁରା ସବୁ ବହୁତ ସୁନ୍ଦର ହେଇଛି। ପ୍ରାଇସ୍ ମଧ୍ୟ ଆର 500 ଉପରକୁ ଏଇଠି ସବୁକିଛି ଥିଲା। ତ ଖଦି ମେଳାରେ ପ୍ରାୟତଃ ସବୁ ଜିନିଷରେ ଟିକେ ରେଟ୍ ହାଇ ରହୁଛି। ତାପରେ ଏଇଠି ଆଉ ଗୋଟେ ଜ୍ୱେଲେରୀ ସପ୍ ଅଛି। ଜ୍ୱେଲେରୀ ତ ଏତେ ଦାମ ନଥିଲା, ନର୍ମାଲ୍ 100ରୁ 150 ସବୁଠି ସେମ୍ ହିଁ ପ୍ରାଇସ୍ ଥିଲା। ତ ଜ୍ୱେଲେରୀ ଦୋକାନ ଟୋଟାଲ୍ 2-3ଟା ହିଁ ଥିଲା, ଯେଉଁଟା ଆମେ ଦେଖିକି ବୁଲାବୁଲି କରିଲୁ। ତା ସାଙ୍ଗକୁ ଘରୋଇର କିଛି ଜିନିଷ ଆପଣଙ୍କୁ ମିଳିଯିବ, ଯେମିତିକି ମାନେ ଆଚାର, ହଳଦୀ, ପାମ୍ପଡ଼ ସବୁକିଛି। ଆଉ କିଛି ନୂଆ ନୂଆ ଭେରାଇଟିର ଜିନିଷ ମଧ୍ୟ ଏଥର ଖଦି ମେଳାକୁ ଆସିଛି। ଖଦି ମେଳା ହୁଏତ ଏଇଟା ସେକେଣ୍ଡ ଟାଇମ୍ ଭୁବନେଶ୍ୱରରେ ପଡ଼ିଲା, କାହିଁକିନା ମୁଁ ଆଗରୁ କେବେ ଯାଇନଥିଲି, କିନ୍ତୁ ଶୁଣିଥିଲି ଫାଷ୍ଟ ଥର ଯେତେବେଳେ ପଡ଼ିଥିଲା। ତ ଏଇଟା ସେକେଣ୍ଡ ଟାଇମ୍। ଆଉ ଜିନିଷ ଦେଖନ୍ତୁ, ଏଇଠି ଗୋଟେ ନୂଆ ଜିନିଷ ମୁଁ ଦେଖିବାକୁ ପାଇଲି, ବ୍ଲାକ୍ କଲର୍ର ନଳି, ମାନେ ଏଇଟା ହେଉଛି ବାଜରାରୁ ଏଇ ନଳିଟା ତିଆରି ହେଇଛି। ତ ଏଇଟା ବହୁତ ଭଲ ଲାଗିଲା ଦେଖିକି। ପ୍ୟାକେଟ୍ ତାର 200 ଟଙ୍କା ଥିଲା, 100 ଟଙ୍କା ଥିଲା, ତେଣୁକରି ହାଇ ଚାର୍ଜ ରେଟ୍। ଆଉ ଆପଣ ଯଦି ବ୍ଲେଜର୍ ଲଭର୍ ତ ଦେଖିପାରୁଥିବେ ଖଦିର ବ୍ଲେଜର୍ ମଧ୍ୟ ଏଇଠି ବିକ୍ରି ହେଉଛି, ଯେଉଁଟା ପିଓର ସୂତାରେ ହିଁ ତିଆରି, ତା ସାଙ୍ଗ ଉଲେ ମଧ୍ୟ ତିଆରି। ଆଉ କୁର୍ତ୍ତୀ ହେକା ଏଇଠି ଆପଣଙ୍କୁ ମିଳିଯିବ ସବୁକିଛି 700-800ରେ। ତା ସାଙ୍ଗେ ଏଇଠି ଘୋଡ଼ାରେ କାଠରେ ମାନେ ଘୋଡ଼ା ତିଆରି ହେଇଥିଲା, ହାତୀ ତିଆରି ହେଇଥିଲା, ଓଟ ତିଆରି ହେଇଥିଲା। ଦେଖନ୍ତୁ ତା ଉପରେ ଲେଦରର ସବୁ କାମ ହେଇଥିଲା, ବହୁତ ସୁନ୍ଦର ମଧ୍ୟ ଦେଖାଯାଉଥିଲା। ଆଉ ଏତେ ସୁନ୍ଦର ଜିନିଷ ସାଙ୍ଗରେ ସୁନ୍ଦର ମଧ୍ୟ ତାର ପ୍ରାଇସ୍ଟା ଥିଲା 700-800 1000 ପାଖାପାଖିରେ। ସତରେ ପୂର୍ବରୁ ଆମେ ଏତେ ସାରା ମେଳା ବୁଲିଛେ, ଏତେ ସାରା ମହୋତ୍ସବ ବୁଲିଛେ, କିନ୍ତୁ ଏଇ ଟାଇପ୍ର ମାନେ ରେଟ୍ କେଉଁଠି ବି ନଥିଲା, ଯେଉଁଟାକି ଖଦି ମେଳାରେ ରେଟ୍ ଅଛି। ପ୍ରାୟତଃ ଏଇଠୁ ସମସ୍ତେ ବୁଲାବୁଲି କରିବାକୁ ଯାଉଛନ୍ତି, ଜିନିଷ କିଣିବା ପାଇଁ ତ ବହୁତ କମ୍ ଲୋକ ଯାଉଛନ୍ତି, କାହିଁକିନା ହାଇ ଚାର୍ଜ ରେଟ୍ ହିସାବରେ ଏତେ ଜିନିଷ କିଣି ହେବନି ନିହାତି। ତ ଏଇଠି ଚାବି ରିଙ୍ଗ ଛୋଟ ଛୋଟ ଥିଲା, ନର୍ମାଲି ତା ପ୍ରାଇସ୍ 30-40 ଟଙ୍କା ରହୁଛି, ଏଠି 50-60 ଟଙ୍କା ଥିଲା। ଜଗନ୍ନାଥଙ୍କ ଫଟୋ, ଧୂପକାଠି କି ଆପଣ ଛୋଟ ଛୋଟ ଚିପ୍ସ, ନଳି, ଚକୋଲେଟ୍ ସବୁକିଛି ଏଠି ଆପଣଙ୍କୁ ମିଳିଯିବ। ତାପରେ ଯାଇକି ଆମେ ପହଞ୍ଚି ଯାଇଥିଲୁ ଗୋଟେ ନୂଆ ଭେରାଇଟି ଦୋକାନରେ, ଯେଉଁଠିକି ସବୁ କାଚର ଜିନିଷ ଅଛି, ଶୋ ପିସ୍ ଗୁରା ବହୁତ ସୁନ୍ଦର ହେଇଥିଲା। ଆପଣ ଦେଖିପାରୁଥିବେ ପାଣ୍ଡା ଗୁରା ହଲୁଛି ସବୁ। ତା ସାଙ୍ଗକୁ ଏଇଠି ପେଟୁଆ ମଧ୍ୟ ଏମିତି ବିଞ୍ଚାଣା ବିକୁଛନ୍ତି, ମାନେ ବହୁତ ସୁନ୍ଦର ସୁନ୍ଦର ଶୋ ପିସ୍ ଥିଲା। ପ୍ରାଇସ୍ ତାର ଆରମ୍ଭ ମାନେ ଷ୍ଟାର୍ଟିଂ ପ୍ରାଇସ୍ ହେଉଛି 100ରୁ 150। ତା ବାଦେ ଆପଣ ଯାହା ବି ଇମାଜିନ୍ କରିପାରୁଥିବେ, ମାନେ ଟୋଟାଲ୍ ଏଇଠି ମେଳାରେ ଆପଣଙ୍କୁ 500ରୁ ଆରମ୍ଭ କରିକି 100ରୁ ଆରମ୍ଭ କରିକି 50,000 ପର୍ଯ୍ୟନ୍ତ ଜିନିଷ ମିଳିଯିବ। ଏକ୍ସପ୍ଲୋର କରୁ କରୁ ଯେତେବେଳେ ଏଇ ସପ୍ଟି ଦେଖିଲୁ, ତେଣୁକରି ବହୁତ ମାନେ ମନ ପୁରା ଭରି ଯାଇଥିଲା। ଯାହା ହଉ ଏତେ ବଡ଼ ମେଳାରେ ଗୋଟିଏ ଦୋକାନ ଅଛି, ଯେଉଁଠିକି ଆମକୁ ବହୁତ ଭଲ ଜିନିଷ ଦେଖିବାକୁ ମିଳିଲା। ମାନେ ଟିକେ କମ୍ ପ୍ରାଇସ୍ 100ରୁ 200ରେ ଆମେ କିଣିପାରିବୁ, ନହେଲେ ଆଉ ସବୁ ଦୋକାନରେ ପ୍ରାଇସ୍ ସତରେ ବହୁତ ହାଇ ଚାର୍ଜ ଥିଲା। ତ ଏଇଠି ଟିକେ ବୁଲାବୁଲି କରିକି ପୁଣି ଆଗକୁ ଗଲୁ, ଆଉ କ'ଣ ଜିନିଷ ଅଛି ଦେଖିବା ପାଇଁ। ତ ଏଇଠି ଦେଖନ୍ତୁ କାନର ଜ୍ୱେଲେରୀ ଦୋକାନ, ଯେଉଁଠି ଗହଳି ସେଇଠି। ତ ଏଇଠି ଜ୍ୱେଲେରୀ ଦୋକାନରେ ବହୁତ ଗହଳି। ଏଇଠି ଆମକୁ ଦେଖିବାକୁ ମିଳିଲା ସମ୍ବଲପୁରର କିଛି ବ୍ୟାଗ୍। ଚାଲନ୍ତୁ ଦେଖିବା ଏଇଠି କ'ଣ ସବୁ ବ୍ୟାଗ୍ ଅଛି। ଆପଣ ଗୋଟେ କଥା ଜାଣିଛନ୍ତି, ଏଇ ଛୋଟ ପର୍ସର ଦାମ ହେଉଛି 300 ଟଙ୍କା। ତା ସାଙ୍ଗକୁ ଡାହାଣ ପଟ ସାଇଡ଼୍ରେ ଯେଉଁ ସବୁ ପର୍ସ ଦେଖାଯାଉଛି ତାର ଦାମ ଥିଲା 500, 700, 1000। ମାନେ ଏତେ ଛୋଟ ଛୋଟ ବ୍ୟାଗ୍ ପର୍ସ, ତାର ଦାମ 500, 1000। ଏଠି ବି ଯାହା ବି ସବୁ ଜିନିଷ ଥିଲା ସବୁ ଟିକେ ଦେଖାଦେଖି କଲୁ, ବୁଲାବୁଲି କଲୁ, କାହିଁକିନା ଜିନିଷ ଦେଖିବା ପାଇଁ ତ ସମସ୍ତଙ୍କୁ ଇଚ୍ଛା, ତା ସାଙ୍ଗେ ବୁଲିବା ପାଇଁ ସମସ୍ତଙ୍କୁ ଇଚ୍ଛା। ତ ଏଇ ଟିକେ ବୁଲାବୁଲି କରିକି ପୁଣି ଆଗକୁ ବାହାରିଲୁ। ଏଇଠି ଆପଣଙ୍କୁ ଦେଖିବାକୁ ମିଳିବ କନ୍ଧମାଳ ସବୁ ପ୍ରଡକ୍ସନ୍, ମାନେ ଏଇଠି କନ୍ଧମାଳ ହଳଦୀ କୁହନ୍ତୁ କି ଆଚାର, ପାମ୍ପଡ଼, ନଳି ଯାହା ବି କୁହନ୍ତୁ, ଏଇଠି ଆଚାର ସବୁ ପ୍ୟାକେଟ୍ ହେଇଛି। ପ୍ୟାକେଟ୍ ଉପରେ ସବୁ ରେଟ୍ ମଧ୍ୟ ଲେଖା ହେଇସାରିଛି, ମାନେ 60 ଟଙ୍କାରୁ 70 ଟଙ୍କା ଏଇ ଆଚାର ଗୁଡ଼ାକର ଦାମ ଛୋଟ ଛୋଟ ପ୍ୟାକେଟ୍ରେ। ଏଇ ଦୋକାନରେ ମଧ୍ୟ ଭିଡ଼ ବହୁତ ଥିଲା। ତା ସାଙ୍ଗକୁ ଏପଟେ ଗୋଟେ ପିତ୍ତଳର ସପ୍ ଥିଲା, ଯେଉଁଠି ପିତ୍ତଳର ସବୁ ଆଇଟମ୍ ବିକା ହେଉଛି, ଛୋଟ ଛୋଟ ଠାକୁରଙ୍କର କି ଶୋ ପିସ୍ ଆଇଟମ୍ ସବୁ ଏଇ ଟାଇପ୍ର। ତା ସାଙ୍ଗକୁ ମଝିରେ ଷ୍ଟେଜ୍ ଅଛି, ଷ୍ଟେଜ୍ରେ ପରଫର୍ମାନ୍ସ ଚାଲିଛି, ସେଇଠି ଆପଣ ବସିକି ଦେଖି ମଧ୍ୟ ପାରିବେ। ଚେୟାର ଏକା ଷ୍ଟୁଲ୍ ଏକା ସବୁ ପଡ଼ିଛି, ସବୁ ପ୍ରକାର ସୁବିଧା ଅଛି ମେଳାଟିରେ। ଆଉ ମେଳାରେ କହିବାକୁ ଗଲେ ପାପୋଛ ମଧ୍ୟ ପଡ଼ିଛି, ଆପଣ ଜାଣିଥିବେ ବଡ଼ ବଡ଼ ବ୍ଲାଙ୍କେଟ୍ ଏକା ସବୁ ସେଗୁରା ମଧ୍ୟ ପଡ଼ିଛି। ଏଇଠି ଜୋତା ରଖିବା ପାଇଁ ଜୋତା ଷ୍ଟାଣ୍ଡ 7,000ରୁ 8,000 ଟଙ୍କା।
माने सबु जोता ये रही एमती आलमारी टाइप सेल्फ टाइप अच्छी बहुत सुंदर। ब्रह्मपुर आचार तो कंपलसरी ये पड़ी ये आप देखिए पूरा दिलखुश आचार ता सांगू ये आपको काठर किसी जिनस लुहार किसी जिनस देखा मिल पनिकी कोरोना धूपकाठी बड़ी पांपड़ आचार सबकि ब्लांकेट देखो यहाँ बहुत सुंदर हो ब्लांकेट गुरा तो तार मध्य सब गोटे अच्छी जो आप किणाकिणी करेंगे किंतु ब्लांकेटर माने प्राइस कह गले 1000 ରୁ 1500 रोचे तापर ये आगू पुणी जाइल आउ कौन जिनस माने मिलूची बोली ये आपको किसी चनाचूर टाइप जोटा कहती से टाइप जिनस मिल सांग को ये किसी माने जमती अँला आचार कि सब प्रकार आचार मिल जाव कंधमाल किसी भेराइटर जिनस देखा मिल पुओ पिलांकर सार्ट पैंट झील पिलांकर कुर्ती बहुत सारा स्टल को लेकिन मेलाटी आयोजन होता ये मेला सतरे बुलिकी जिते भल लगे कि किणाकिणी करा से भल लगे कहीं प्राइस जेहतु टे बेसी थिला तो ये मेलाटी आपको केमती लगे प्लीज़ कमेंट माध्यम मत निहाती जनइबे जदि आपणकर किसी किणवर अच्छी ताहले ये मेला को जाकि किणाकिणी करें मेलार रेट टी बहुत थिला किंतु जिनस बहुत भल क्वालिटी थिला ये छोट छोट चाबिरिंग बिका होता लबुबू डलटार प्राइस थिला 150 टंका तो ये देखिए मत भल लगे स्टेज रे प्रोग्राम स्टार्ट होता किंतु से आम पाखे जेहतु समय नाला आम तेणुक मेलू बाहर जाइलु तो मेला 31 जनवरी रु आपको 14 फेब्रुआरी पर्यटन देखा मिल तो जल्दी जल्दी जाकि मेला एक्सप्लोर करंतु आ जो मैंने भी जाई नाहांती से माने वीडियो देखिक वीडियो रे एंजॉय करें वीडियोटी आपको केमती लगे प्लीज़ कमेंट माध्यम निहाती जनइबे जदि आपंकर किसी क्वेश्चन अच्छी कमेंट माध्यम मत निहाती पचारि पारे तो ये फूड स्टल है देखा दे कलु बुलाबुली कलु ता संग आम घर को बाहरलु पुणी देखा एमती एक सुंदर वीडियो सांगे से समय पर्यटन आप वीडियो देखिए एंजॉय करूँ आपंकर किसी क्वेश्चन कमेंट माध्यम पचारे बाय बाय नमस्कार जय जगन्नाथ सांग माने।